ରାଧେ ରାଧେ ସାଙ୍ଗମାନେ, ଆଜି ଆମେ ଚିକେନକୁ ଗୋଟେ ନୂଆ ଷ୍ଟାଇଲରେ ରୋଷେଇ କରିବା। ସେଥିରେ ପ୍ରଥମେ ମୁଁ ଚିକେନକୁ ଧୋଇକି ରଖିଥିଲି। ସେଥିରେ କିଛି ହଳଦୀ ପକାଇଲି, ତାପରେ 2ଟା ଅଣ୍ଡା ସେଥିରେ ଭାଙ୍ଗିକି ପକାଇଲି, ଦେଇ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଅଧଘଣ୍ଟା ପାଇଁ ତାକୁ ଛାଡ଼ିଦେବା। ତାପରେ ଆମେ ଏପଟରେ ମସଲା ପ୍ରସ୍ତୁତ କରିନେବା। ମସଲାରେ ପିଆଜ, ଗୋଟା ମସଲା, ଆଳୁ, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ରଖିଛି। ପ୍ରଥମେ କଡ଼ା ଗରମ କରି ସେଥିରେ ତେଲ ଦେବା। ତେଲ ଗରମ କରିସାରିଲା ପରେ କିଛି ଗୋଟା ମସଲା ଦେବା। ଗୋଟା ମସଲା ଦେଇସାରି ପିଆଜ ଦେବା। ପିଆଜ ଅଳ୍ପ ଲାଲ ହେଇ ଆସିଲା ପରେ ଅଦା ରସୁଣ ପେଷ୍ଟକୁ ଦେବା। ଅଦା ରସୁଣ ପେଷ୍ଟକୁ ଦେଇକି ଟିକେ ସମୟ ତାକୁ କଷିବା ପରେ ହଳଦୀ ସେଥିରେ ଦେବା। ହଳଦୀ ଦେଇସାରିଲା ପରେ ତାପରେ ଟମାଟୋ ଦେବା। ଟମାଟୋ ଦେଇସାରିଲା ପରେ ତାପରେ ଆମେ ସେଥିରେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଗୋଲମରିଚ ଗୁଣ୍ଡ ଦେଇକି ତାକୁ ମସଲାକୁ ଭଲ ଭାବରେ କଷି ନେବା। ମସଲାରୁ ତାପରେ ମସଲା ଭଲ ଭାବରେ କଷି ସାରିଲା ପରେ ତା ସାଇଡ଼୍ରେ ତେଲ ବାହାରିବା ହେଲା ପରେ ତାକୁ ସେଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ପୁଣି ଆଉ ଟିକେ ଭଲ ଭାବରେ କଷିଦେବା। ମସଲାରୁ ଏଇଭଳିଆ ତେଲ ଛାଡ଼ିଲେ ଜାଣିଯିବେ ଯେ ମସଲା ପୁରା ଭଲ ଭାବରେ କଷା ସରିଲାଣି। ତାପରେ ଆମେ ସେଥିରେ ଗୋଳେଇକି ରଖିଥିବା ଚିକେନକୁ ପକାଇବା। ତାପରେ ସେଟା କାଟିକି ରଖିଥିବା ଆଳୁକୁ ପକାଇକି ଭଲ ଭାବରେ ତାକୁ କଷିବା। ଭଲ ଭାବରେ କଷି ସାରିବା ପରେ ତାକୁ 5 ମିନିଟ୍ ପାଇଁ ଢଙ୍କେଇ ଦେବା। ତାପରେ ସେମିତି ତା ସାଇଡ଼୍ରୁ ତେଲ ବାହାରିଲେ ଜାଣିଯିବେ ଯେ ଚିକେନ୍ ଭଲ ଭାବରେ ହେଇ ଆସିଲାଣି। ତାକୁ ଭଲ ଭାବରେ କଷି ସାରିକି ତାପରେ ସେଥିରେ ଅଳ୍ପ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଟିକେ କଷିଦେବା, ତା ଲଙ୍କା ବାସ୍ନାଟା ଯେ ପଳେଇଯିବ ଯେମିତି। ତାପରେ ସେଥିରେ ଆମେ ପାଣି ଦେବା। ପାଣି ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ତରକାରୀ ଫୁଟି ଆସିବା ପରେ ତାପରେ ଆମେ ସେଥିରେ କିଛି ଗରମ ମସଲା ପକାଇବା। ପକାଇ ତାକୁ ପୁଣି ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଗଲା ଅଣ୍ଡା ଚିକେନ୍ ତରକାରୀ।